ନାଇଁ ଦେଖନ୍ତୁ, ଯଦି ଚାବି କଥା, ରତ୍ନଭଣ୍ଡାର ଚାବି କଥା ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ 2018ରେ ଯେଉଁମାନେ ଯାଇଥିଲେ ତାକୁ ଖୋଲିବା ପାଇଁ, ତତ୍କାଳୀନ ଯେଉଁମାନଙ୍କୁ ନିଆଯାଇଥିଲା ସେମାନେ କହିଲେ ଚାବି ଆମ ପାଖରେ ନାହିଁ, ଫେରି ଆସିଲେ। ତାର ପରଦିନ କଲେକ୍ଟର କହିଲେ ଯେ ଚାବି, ଡୁପ୍ଲିକେଟ୍ ଚାବି ଆମ ପାଖରେ ଅଛି। ଏବଂ ଏବେ ଯେତେବେଳେ ଗଲେ ସେମାନେ ରତ୍ନଭଣ୍ଡାର ଖୋଲିବାକୁ, ସେ ଡୁପ୍ଲିକେଟ୍ ଚାବି ଯେତେବେଳେ ଖୋଲାଗଲା, ସେ କୋଲପ ଯେଉଁ ପଡ଼ିଥିଲା ସେ କୋଲପର ସେ ଡୁପ୍ଲିକେଟ୍ ଚାବି ନୁହଁ। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ଗୋଟେ କାଳ୍ପନିକ ଭାବରେ ଏକ ଚାବି ତିଆରି କରାଯାଇଛି, ଏବଂ ଡୁପ୍ଲିକେଟ୍ ଚାବି କିଛି ନଥାଏ। ତାର ତିନୋଟି ଚାବି ତିନି ଜଣଙ୍କ ପାଖରେ ରହିଥାଏ, ଆପଣମାନେ ଜାଣିଛନ୍ତି, ଟେମ୍ପୁଲ ଅଫିସରେ ରହିବ, ଭଣ୍ଡାର ମେକଅପ୍ ପାଖରେ ରହିବ, ଏବଂ କଲେକ୍ଟରଙ୍କ ପାଖରେ ରହିବ। କିନ୍ତୁ ଇଏ ଯେଉଁ ଦୁଇଟି ଚାବି ମିଳିଲା ତା ଭିତରୁ, ଏବଂ ସେ ଚାବି ଯେଉଁ ଛୋଟ ଛୋଟ ଚାବି ମିଳିଲା, ବଡ଼ ଚାବି ପଡ଼ିଥିଲା, ତାକୁ କାଲି, ଗତକାଲି ମଧ୍ୟ ଜଷ୍ଟିସ୍ ରଥ ତାକୁ କ୍ଲିୟର କରିଛନ୍ତି, ସେ ଚାବି ସେ କୋଲପର ସେ ଚାବି ନୁହଁ। ତେଣୁ ଏହା ଉପରେ ଏକ ତଦନ୍ତ ବସିବା ଆବଶ୍ୟକତା ରହିଛି, ଏବଂ ଚାବି ପ୍ରକୃତ ତାକୁ କିଏ ହଜାଇଥିଲା, ଏ ନାଟକ କାହିଁକି ତିଆରି ହୋଇଥିଲା, ଏବଂ ସେ ଚାବିର ପ୍ରକୃତ ଡୁପ୍ଲିକେଟ୍ ଚାବି କୁଆଡ଼େ ଗଲା, ଏବଂ ଅରିଜିନାଲ ଚାବି କାହା ପାଖରେ ରହିଛି, 78 ମସିହାରୁ ଯଦି ଖୋଲାଯାଇଥିଲା ତାର କାହା ପାଖରେ ସେ ଚାବି ରହିଥିଲା, ଇଏ ସମସ୍ତ ଜିନିଷ ଉପରେ 1985ରେ ମଧ୍ୟ ତାକୁ ଖୋଲାଯାଇଥିଲା। ତେଣୁ ଇଏ ସମସ୍ତ ବିଷୟ ତଦନ୍ତ ହେବ, ଏବଂ କାଲି ମଧ୍ୟ ଜଷ୍ଟିସ୍ ରଥ କହିଛନ୍ତି ଯେ ଦୁଇଟା ସିନ୍ଧୁକ ଖୋଲା ଥିଲା, ଏବଂ ଗୋଟେ ଆଲମିରା ମଧ୍ୟ ଖୋଲା ଥିଲା, ସେ କାହିଁକି ଖୋଲା ଥିଲା ଭିତର ଭଣ୍ଡାରରେ, ଏ ସବୁ ଜିନିଷ ଏକ ତଦନ୍ତ ସାପେକ୍ଷ, ୟାକୁ ମଧ୍ୟ ସରକାର ତଦନ୍ତଙ୍କ ଭିତରକୁ ନେବା, ପରିସର ଭିତରକୁ ନେବା ଉଚିତ। ଏବଂ ଜଷ୍ଟିସ୍ ରଥ ଯେଉଁ ଜିନିଷ ଉଠାଇଛନ୍ତି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଏବଂ ସେ କ୍ଲିୟର ଭାବରେ କହିଛନ୍ତି ରତ୍ନଭଣ୍ଡାର ଯେଉଁ ଭଳିଆ ଭାବରେ ଥିଲା ତା ଠିକ ଭାବରେ ନଥିଲା ବୋଲି କହିଛନ୍ତି କାଲି। ନାଇଁ, ମୋ କଥା 1985ରେ ଯେତେବେଳେ ଖୋଲା ହେଲା, ସେ ଚାବିଟା ଟ୍ରେଜରକୁ ଆସିଲା ନା କାହିଁକି? ଟ୍ରେଜରରୁ ଆସିଲାନି ନା, ମନ୍ଦିର ପ୍ରଶାସନ ନିକଟକୁ ଗଲା ନା, ଭଣ୍ଡାର ମେକଅପ୍ ପାଖରେ ରହିଲା, କାହା ପାଖେ ସେ ଚାବି କୁଆଡ଼େ ଗଲା? ନାଇଁ ଦେଖନ୍ତୁ, ସେ ଚାବି ତ ମୋତେ ଲାଗୁଛି ଏକ ରହସ୍ୟ କଥା, କାରଣ ସେ ଚାବି ମନ୍ଦିରରେ ରହିବା କଥା, ମନ୍ଦିର ପ୍ରଶାସନ ପାଖରେ, ଏବଂ ଭଣ୍ଡାର ମେକଅପ୍ ଏବଂ ଟ୍ରେଜେରୀରେ ରହିବା କଥା ସେ ଚାବି, କିନ୍ତୁ କୌଣସି ଚାବି ନଥିଲା। ଏବଂ ଏମାନେ ଯେଉଁ ଯାଇଥିଲେ 18ରେ କାହିଁକି ଗଲେ ବିନା ଚାବିରେ କ'ଣ ଖୋଲିବା ପାଇଁ, ଏବଂ କହିଲେ ଯେ ଡୁପ୍ଲିକେଟ୍ ଚାବି, ତା ପରଦିନ ଆସି କହିଲେ, କଲେକ୍ଟର କହିଲେ ଡୁପ୍ଲିକେଟ୍ ଚାବି ମିଳିଛି ଆମକୁ, ଡୁପ୍ଲିକେଟ୍ ଚାବି ମିଳିଛି ବୋଲି କ'ଣ ସେ ପରୀକ୍ଷା କରି କଲେକ୍ଟର କହିଲେ, ତା ବି ସନ୍ଦେହ ଆମ ପାଖରେ। ସେ ତ ଡୁପ୍ଲିକେଟ୍ ଚାବି ମିଳିଛି କି ସେମିତି ଗୋଟେ ଲଫା ଭିତରେ କେଉଁଠି ଚାବି ଆଣି ଭର୍ତ୍ତି କରିଦେଲେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏବଂ କୋଟି ହିନ୍ଦୁ ସମାଜକୁ ଏବଂ କୋଟି ଦେବତାଙ୍କର, ଆମ ପ୍ରିୟ ଦେବତାଙ୍କର ଜଗନ୍ନାଥଙ୍କର କୋଟି ଭୂଆଁ ବୁଲାଇବା ପାଇଁ ଏଭଳି ଏକ ଅପଚେଷ୍ଟା କରାଯାଇଛି। ତାର ତଦନ୍ତ ସାପେକ୍ଷ ସେ ଚାବି ମଧ୍ୟ ରହିଛି, ଡୁପ୍ଲିକେଟ୍ ଚାବି ଜଷ୍ଟିସ୍ ରଥ ରଖିଛନ୍ତି ତାକୁ, କିମ୍ବା ଟେମ୍ପୁଲ ପାଖରେ ଥିବ, ଅଫିସରେ ଥିବ, ନିହାତି ଭାବରେ ଏହାକୁ ସିବିଆଇ ତଦନ୍ତ କରିବା ଉଚିତ। କାହିଁକି ନା, ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ କହିଥିଲେ ରତ୍ନଭଣ୍ଡାର ଖୋଲିବ ବୋଲି, ଆମେ ରତ୍ନଭଣ୍ଡାର ଆସିଲେ ଖୋଲିବୁ, ରତ୍ନଭଣ୍ଡାର ଖୋଲିଲା ବେଳେ ଯେତେବେଳେ ଡୁପ୍ଲିକେଟ୍ ଚାବି କାମ କଲାନି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ନଜରକୁ ଏ ଜିନିଷ ଯିବା ଦରକାର, ଏବଂ ପ୍ରଧାନମନ୍ତ୍ରୀ ଏହାକୁ ସିବିଆଇ ନଜର କରିବା ରିପୋର୍ଟ ଦେଖନ୍ତୁ ଦେଖନ୍ତୁ ରଘୁବୀର ଦାସ ରିପୋର୍ଟ ଯେଉଁ କଥା କହୁଛନ୍ତି, ସେ ରଘୁବୀର ଦାସ ରିପୋର୍ଟ କାହା ପାଖରେ ରହିଛି ସେଇଟା ମଧ୍ୟ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଜିଲ୍ଲା ପ୍ରଶାସନ ପାଖରେ ଅଛି କି, ଟେମ୍ପୁଲ ପ୍ରଶାସନ ଅଛି କି, ଗଜପତି ମହାରାଜ ପାଖରେ ଅଛି କି, ରଘୁବୀର ଦାସଙ୍କ ପାଖରେ ଅଛି, ତାକୁ ମଧ୍ୟ ଲୋକଲୋଚନକୁ ଆଣିବା ଉଚିତ, ଏବଂ ସେ କ'ଣ ଦେଇଛନ୍ତି ରିପୋର୍ଟ ତାକୁ ମଧ୍ୟ ଲୋକ ଜାଣିବା ଦରକାର, ଏବଂ ସେ ରିପୋର୍ଟକୁ ବେସ୍ କରିକିରି ଇଏ ଯେଉଁ ଜଷ୍ଟିସ୍ ରଥ ବିଶ୍ୱନାଥ ରଥ ଅଛନ୍ତି ତାଙ୍କୁ ମଧ୍ୟ ଦେବା ଦରକାର, ସେ ରିପୋର୍ଟରେ କ'ଣ ଲେଖିଛନ୍ତି ସିଏ। ଏ ସମସ୍ତ ରିପୋର୍ଟକୁ ଯଦି ଯାଞ୍ଚ କରାଯିବ ସିବିଆଇ ଦ୍ୱାରା, ନିଶ୍ଚିତ ଭାବରେ କ୍ଷୀର କ୍ଷୀର ପାଣି ପାଣି ଅଲଗା ହୋଇଯିବ, ଏବଂ ସମସ୍ତେ 4.5 କୋଟି ଓଡ଼ିଶାବାସୀ ସମସ୍ତେ ଜାଣିପାରିବେ ଯେ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ କ'ଣ କରାଯାଇଛି, ରତ୍ନଭଣ୍ଡାର ଉପରେ କିଭଳି ଭାବରେ ଡୁପ୍ଲିକେଟ୍ କରାଯାଇ, ଚାବି କରାଯାଇ କ'ଣ କାହିଁକି ସେତେବେଳେ ରଚନା କରାଯାଇଥିଲା। ଆମେ ସ୍ପଷ୍ଟ ଦାବି କରୁଛୁ, ୟାକୁ ସିବିଆଇ ତଦନ୍ତ କରାଯାଉ, ଏବଂ ସିବିଆଇ ତଦନ୍ତ କରାଯାଇକି ଠିକ୍ ଭାବରେ ଦୋଷୀ ଯିଏ ତାକୁ ଦଣ୍ଡ କରାଯାଉ, ଏବଂ ପ୍ରକୃତ ତଥ୍ୟ ଓଡ଼ିଶାବାସୀଙ୍କ 4.5 କୋଟି ଲୋକଙ୍କ ଆଗରେ ପ୍ରକାଶ କରାଯାଉ। ଅଧିକାରୀମାନେ ଭୁଆଁ ବୁଲେଇଛନ୍ତି, ଯେଉଁ ଅଧିକାରୀ ସିବିଆଇ ତଦନ୍ତ ହେଲେ ଅଧିକାରୀମାନେ ଅଟୋମେଟିକ ଆସିଯିବେ ଫ୍ରଣ୍ଟକୁ, ସିବିଆଇ ତଦନ୍ତ ଧରିବ ତାଙ୍କୁ, ତାଙ୍କୁ ନିଶ୍ଚିତ ଭାବରେ ଇଣ୍ଟରଗ୍ରେସନ କରିବ, ତେଣୁ ସେମାନେ ଆସିଲା ପରେ ଅଟୋମେଟିକ ଠିକ୍ ଜିନିଷ ବାହାରି ପଡ଼ିବ, ଏବଂ ସମସ୍ତେ ଦଣ୍ଡ ପାଇବେ।